କ'ଣ କରିବା, ଆମ୍ବୁଲାନ୍ସକୁ ଫୋନ୍ ଲାଗୁନି। ଗୋଟେ କାମ କରିବା, ଚାଲ ଭାଉଜଙ୍କୁ ଚାଲ ଖଟିଆରେ ଶୋଇକି ନେଇଯିବା। ଚାଲ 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 ଉଣେଇଶ ବର୍ଷ ହେଲା ସରକାର କହିଛି କ'ଣ, ଆଜି ବି ତ ପ୍ରସୂତି ଖଟିଆରେ ନହେଲେ ବେତ ଟୋକେଇରେ ବୁହା ହେଇକି ଯାଉଛି। ଏ ରାଜ୍ୟ ସରକାର ବଦଳିବା ଦରକାର। ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।